ସାଙ୍ଗମାନେ ଦେଖନ୍ତୁ ଆମ ଆଡ଼େ କେତେ ଗରମ ହେଉଛି। ମୁଁ କି ବନ୍ଧୁକୁ ଯାଉଛି, ମୋ ପୁଅ ଯାଇଛି ବନ୍ଧୁକୁ। ଆମ ରାସ୍ତା କେତେ ଜୋର ଖରାରେ ପ୍ରବଳ ଗରମ ଗୁଳୁଗୁଳି। ଆପଣ ଆଡ଼େ କେତେ ଗରମ ହେଉଛି କମେଣ୍ଟ ମାଧ୍ୟମରେ ଦେବେ। ଆମ ରାସ୍ତା ଆମେ ଯାଉଛୁ, ଗଛ ପାଖରେ ଛିଡ଼ା ହେଇଗଲେ କି ଶାନ୍ତି, ଭାରି ଶାନ୍ତି। ସାଙ୍ଗମାନେ ଦେଖନ୍ତୁ କେତେ ଗରମ, ମାନେ ପ୍ରବଳ। ମୋ ପୁଅ ଘରେ ରହୁନି, ଖାଲି କହୁଛି ବୁଲିମି। ଆଉ ତାକୁ ନେଇକି ଯାଉଛି, ପବନ ବି ଟିକେ ନାହିଁ, କରେଣ୍ଟ କାଟି ଦେଉଛି, ବହୁତ ଗରମ ହେଉଛି। ଟିକେ ଗଛ ପତ୍ର ପାଖରେ ଛିଡ଼ା ହେଇଗଲେ ଟିକେ ଭଲ ଲାଗୁଛି। ଯାଉଛି ରାସ୍ତାକୁ, ମୋ ପୁଅ କେଉଁଠି ଅଛି ଡାକିମି, ଖାଇବା ଟାଇମ୍ ହେଇଗଲାଣି। ସେ ଛୋଟ ଛୁଆ ନା, ଘରେ ରହିବାକୁ ଭଲ ପାଉନି, ଗରମ ହେଉଛି, କରେଣ୍ଟ କାଟି ଦେଇଛି। ସେପଟରେ ଆସିଲି, ପୁଣି ରାସ୍ତାକୁ ପଳେଇ ଆସିଲି। ସାଙ୍ଗମାନେ ଆପଣଙ୍କ ଆଡ଼େ କେମିତି ଖରା ହେଉଛି, ଗୁଳୁଗୁଳି କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।